ପିଠା କଲେଣି ଏଠି ଆମର ଇଏ ହେଉଛନ୍ତି ବଡ଼ ନାନୀ ଟିକେ ହାଇ କହିଦିଅ ବଡ଼ ନାନୀ ଆମର ଆମେ ଖାଇକି ଏଇନା ସାଙ୍ଗେ ସାଙ୍ଗେ ଉଠିଲୁ ଏତେ ଉଛନ ସିଧା ଜନ୍ତା ଜନ୍ତି କରି ପିଠା ଗଢ଼ିଲେଣି ଆମେ ଏପର୍ଯ୍ୟନ୍ତ ମାନେ ଆମର ଚୁଲିକି ଏପର୍ଯ୍ୟନ୍ତ ହାଣ୍ଡି ଯିବାକୁ ନାହିଁ କି ଆମର ଯନ୍ତଣୀ ହେବାକୁ ନାହିଁ ସେ ପିଠା ଗଲାଣି କେମିତି ଶୀଘ୍ର ଶୀଘ୍ର କରିଦେବ ଶୀଘ୍ର ଶୀଘ୍ର ଖାଇଦେବ ଏତେ ଶୀଘ୍ର କରିକି କ'ଣ କରିବ ଶୋଇବି ଆଁ ଶୋଇବ ତମେ ସେଠି ବସି କ'ଣ କର ଖାଇଛ ନା ଖାଇନ ସବୁ ଖାଇ ଦେଇଛୁ ଆଁ ଆଉ ଇଏ ତ ଗୋଟେ ଢୋଲି ଅଛି ଇଏ ସହିତ ବସିକି ସିଧା କାମଧନ୍ଦା ସରି ଆର କାମଧନ୍ଦା କିଛି ନାହିଁ ଆଜି ତାର ଗଭର୍ଣ୍ଣମେଣ୍ଟ ଛୁଟି ଇଏ ଆଜି ସେଠି ବସିଛି ଆମେ କାମଧନ୍ଦା କରି କରି ମୋହନ ମାଝୀ ଦେଇଛି ଛୁଟି ସେ ଗଭର୍ଣ୍ଣମେଣ୍ଟ ଛୁଟି ଜନ୍ତା ଜନ୍ତି ହେଲେଣି ଆମେ ତମେ ବସିଲେ କ'ଣ ହେବ ଆମେ ଯାଉଛୁ ଆମର ଯନ୍ତଣୀ କରିବୁ ଆମେ ତମେ ବସିବୁ ତମେ ତମର କରିକି ଶୀଘ୍ର କର କିନ୍ତୁ ଯଦି ସନ୍ଧ୍ୟାବେଳୁ ସିଏ କିଏ ଶୋଇଲା ତା ଗୋଡ଼ ଯାଇକି ଘୋଷାଡ଼ିକି ନେଇକି ଆସିବି ହେଲା ଶୀଘ୍ର ଶୀଘ୍ର ଆମର ଚୁଲି ବସା ଚୁଲି ଯାଏ ଶୀଘ୍ର ତାଙ୍କର ସବୁ ଖିଆ ପିଆ ସଇଲାଣି କରିକି ଯନ୍ତଣୀ କଲେଣି ହ୍ୟାଲୋ ଭାଇ ନମସ୍କାର ଜଗନ୍ନାଥ କେମିତି ଅଛନ୍ତି ସ୍ୱାଗତ ଜଣାଉଛି ସୋନାଲି ବ୍ଲଗ୍କୁ ଆଜି ହେଉଛି ଦୀପାବଳିର ପ୍ରାୟ ଶ୍ରାଦ୍ଧ କାଲି ଅଧେ ଲୋକ ପାଳନ କରୁଛନ୍ତି ଆଜି ଆମର ପାଳନ ସବୁ ଅଛି କାହିଁକିନା ଆଜି ବିଧି ହିସାବରେ ଆମର ପାଳନ କରାଯାଉଛି ତେଣୁକରି ଆମେ ଯାଉଛୁ ଏବେ ଖିଆ ପିଆ ସରିଲା କାମ ତ ସକାଳ ପହରୁ ଫୁର୍ସତ ନାହିଁ ଏବେ ଚାଲିଛି ରୋଷେଇ ସାରିକି ଖାଇ ପିଇକି ଟିକେ ନାକୁ ବସିଛୁ ଯାଉଛୁ ଯନ୍ତଣୀ କରିବୁ ପିଠା ପିଠା ହେବ ରାତିକି ବଡ଼ ବଡ଼ ଡାକିବା ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ବଡ଼ ବୁଢ଼ା କେମିତି ଡକା ହେଉଛି ରହୁଛି ଦେଖା ହେବ ସନ୍ଧ୍ୟା ବେଳକୁ ବଡ଼ ବୁଢ଼ା ଡକାକୁ ପୂଜାପୂଜି କେମିତି ଆମର ସବୁ ଚାଲିଛି ଓକେ ବାଇ